ଜେଲ୍ରୁ ଫେରିବା ପରେ ବଦଳି ଯାଇଛି କାମ୍ୟା। ନିଜର ଅସଲ ରୂପକୁ ସମସ୍ତଙ୍କ ସାମ୍ନାରେ ଲୁଚାଇ ରଖିଛି। ଦୀର୍ଘ 5ରୁ 7 ବର୍ଷ ହେବ ଜେଲ୍ରେ ଦିନ କାଟିଛି ଏବଂ ସବୁ ନିଜର ରାଗ ରୁଷା ସବୁକୁ ନିଜ ଭିତରେ ସମ୍ଭାଳି ରଖିଛି ଏବଂ ବଦଲା ମଧ୍ୟ ନେବ। ଇତିଠାରୁ ବଦଲା ନେବ ଯାହା ପାଇଁ ସେ ଜେଲ୍ରେ ଯାଇଥିଲା। ସିଏ ଆଜି ବଞ୍ଚିଛି ଏବଂ ଯେତେବେଳେ କାମ୍ୟା ବିଷୟରେ ଜାଣିବ ସିଏ ନିଜର ଚରମ ସୀମା ଟପିଯିବ ତାଠୁ ବଦଲା ନେବା ପାଇଁ। ଆଉ ଗୋଟେ ଯାହା ବଡ଼ ଅପଡ଼େଟ୍ ଯାହା ରହିଥିଲା କି ଧାରାବାହିକରେ ନୂଆ ଟୁଇଷ୍ଟ କ'ଣ ଆସିବ ନା, କାମ୍ୟା ସହିତ ତା ଝିଅ ଉର୍ବି ମଧ୍ୟ ଜେଲ୍ରେ ମୁକୁଳୁଛି। ଦୁଇଜଣ ଏକା ସାଥିରେ ଜେଲ୍ରେ ମୁକୁଳିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଏହି ଧାରାବାହିକକୁ ଦେଖୁଛନ୍ତି ଏବଂ ଏହି ଧାରାବାହିକକୁ ବେଶ୍ ପସନ୍ଦ କରୁଛନ୍ତି। ଧାରାବାହିକରେ ଏକ ନୂଆ ଟୁଇଷ୍ଟ କ'ଣ ରହିଛି ନା, କାମ୍ୟା ଯେତେବେଳେ ଜେଲ୍ରୁ ଫେରିବ ନୂଆ ରୂପରେ ଜେଲ୍ରୁ ଫେରିଛି ସତ ଏବଂ ଯେଉଁ ରୂପର ଭ୍ରମ ମଧ୍ୟ ଆଉଟ୍ ହୋଇସାରିଛି। ତା ସହିତ ଏକ ଟୁଇଷ୍ଟ ଯାହା ରହିଥିଲା କି କାମ୍ୟା ପ୍ରଥମେ ଆସି ଆରବକୁ ହିଁ ଦେଖା କରିବ। ଆରବକୁ ଦେଖା କରିବା ପରେ ଆରବ ତାକୁ ସ୍ୱାଗତ କରିବ ସତ, ହେଲେ ଆରବ ତା ସହିତ ଆଦୌ କଥା ହେବନି। ଦାମିନୀ ମ୍ୟାଡ଼ାମ୍ ସହିତ ଯେତେବେଳେ ଦେଖା କରିବ ଦାମିନୀ ମଧ୍ୟ ସରପ୍ରାଇଜ୍ ହୋଇଯିବ। ଇଏ ପୁଣି କେଉଁଠୁ ଆସିଲା, ଇଏ ପୁଣି ପବିତ୍ରା। ପବିତ୍ରା ପାଖକୁ ଯେତେବେଳେ ଯିବ ପବିତ୍ରା ତାକୁ ଆଦୌ ଘର ପଶାଇବନି। ତାପରେ ଆଗାମୀ ମଧ୍ୟରେ କ'ଣ ହେବ, ମା ଝିଅ ଏବେ କେଉଁଠୁ ରହିବେ କ'ଣ ନାହିଁ, ଆପଣମାନେ ଧାରାବାହିକ ଦେଖିଲେ ନିଶ୍ଚିତ ଜାଣିଯିବେ। ଆପଣମାନଙ୍କୁ ଏ ଧାରାବାହିକ କେତେ ମାତ୍ରାରେ ପସନ୍ଦ ଆସେ।